हेलो एवरीवन, वेलकम टू आवर चैनल। आज आम आद्यकालीन नदी उपत्यका सभ्यतार अवदान विषय आलोचना करबा जहाँ आपण मानकर रिवाइज सिलेबस अनुसार यूनिट 2 रे रही इजिप्ट बा मिस्र सभ्यता से विषय आलोचना करबा। तेबे आसंतु आलोचना करबा। प्राय 4000 रु 3000 ख्रीष्टपूर्व मध्य पृथ्वीर एकाधिक अंचल मानव सभ्यतार विकास देखा मिलला। मोटामोटी उक्त समयावधि रे गढ़ी उठी चारि गोटी आद्यकालीन सभ्यतार आविष्कार होईछि। सेगुड़िक है प्राचीन इजिप्टर नाइल बा नील नदी उपत्यकार गढ़ी उठी सभ्यता, प्राचीन मेसोपोटामिया और बेबिलोनियार टाइग्रिस यूफ्रेटस नदी उपत्यकार सभ्यता, प्राचीन भारतर सिंधु एवं गंगा नदी उपत्यकार हरप्पा सभ्यता एवं प्राचीन चीन येलो बा ह्वेआंग हो नदी उपत्यकार सांग सभ्यता। एही सभ्यता गुड़िक विभिन्न नदी उपत्यकार गढ़ी उठी सेगुड़िक साधारणतः आद्यकालीन नदी उपत्यका सभ्यता नाम अभिहित करा जाए बा नामित करा जाइछे। तंबा एवं टीणर मिश्रण प्रस्तुत ब्रोंजर व्यवहार कारणरू एही सभ्यता गुड़िक संभव हो पारिथिला। धातुर व्यवहार आधार रे सेगुड़िक सबुगुड़िक ब्रोंज युगीय सभ्यता नामक मध्य नामकरण करा जाइथिला बा चिन्हित करा जाए। ब्रोंज जदिओ तंबा एवं टीणर मिश्रण होइथाए, एहा उभय धातुर अधिक शक्त, फल लौहर व्यवहार पूर्वर ब्रोंज एक विकसित सभ्यतार उन्मेष रे प्रमुख भूमिका निर्वाह करिथिला। मनीष ब्रोंज तैयारी उपकरण को व्यवहार करी कृषि निर्माण एवं सर्वोपरि उपकरण तैयारी क्षेत्र में प्रभुत उन्नति साधन कला। अर्थात ब्रोंज र व्यवहार पूर्वर मनीष तंबा और टीणर व्यवहार जानिथिला एवं उभय धातु को उपकरण तैयारी सकाशे व्यवहार करुथिला। जदिओ सेही उपकरण ब्रोंज निर्मित उपकरण तुलन में शक्तिशाली नथिला, तेणुकरी फल प्राक ब्रोंज कालीन विकास खूब सीमित थिला। ताहले आमे आज प्रथमे देखिबा इजिप्ट बा मिस्र सभ्यता कौन रही। इजिप्ट बा मिस्र सभ्यता प्राचीन इजिप्टर नाइल बा ओडिया रे कहिले नील नदीर उपत्यकार प्राय 3100 ख्रीष्टपूर्व एक विशाल सभ्यता विकास लाभ करिथिला। केतेबेले 3100 ख्रीष्टपूर्व नील नदी बिना इजिप्ट जलशून्य मरुभूमि होइथांता। एही कारणरू इजिप्ट को नील नदीर दान बोली मध्य कहा जाइछि। प्रति वर्ष नदी बन्या सृष्टि करे। नील नदी रे बहुत मात्रा रे बन्या आसे। बन्या शेष रे जमा होइथिबा पटुमाटी अंततः 2टी फसल उत्पादन पई सहायक हुए। नदी जल को नियंत्रण करी जलसेचन करा जाइଥାଏ। गमनागमन पई नदी पथर मध्य व्यवस्था रही है, उपयोग संभव हुए। प्राचीन इजिप्ट एही आधार रे सेठारे एक विस्तृत सभ्यता मध्य सृष्टि करि पारिथिले। नील नदी नदी पथरे गमनागमन सुविधा सृष्टि करी एक विशाल राज्य रूप में इजिप्टर एकत्रीकरण निमंते साहाय्य करथिले। पुणी भूमध्य सागर और मरुभूमि परिवेष्टित होइथिबारु इजिप्ट बाह्य शत्रुर अनुप्रवेश पई अनुकूल नथिला। तेणु प्राकृतिक परिवेश और सुरक्षा उपलब्ध हेबारु इजिप्ट सभ्यता केवल विकास लाभ करी नथिला, लोक भय निवृत्त होई एक आशावादी मध्य दृष्टिकोण रखुतिला, जहाँकि जहाँफल तत्कालीन विकसित निर्माण कौशल और उन्नत कला भास्कर्य मध्य प्रतिफलित होइथिला। जहाँ उन्नत कला भास्कर्य मध्य प्रतिफलित होइथिला। इजिप्ट सभ्यता एक विशाल राज्य रूप में विकसित हेबा कारणरू सेठारे प्राय 3100 ख्रीष्टपूर्व
30 ଖ୍ରୀଷ୍ଟପୂର୍ବ ମଧ୍ୟରେ 31 ଗୋଟି ରାଜବଂଶ ଶାସନ କରୁଥିଲେ। ପ୍ରାୟ 3100 ଖ୍ରୀଷ୍ଟପୂର୍ବରୁ 30 ଖ୍ରୀଷ୍ଟପୂର୍ବ ମଧ୍ୟରେ 31 ଗୋଟି ରାଜବଂଶ ଶାସନ କରୁଥିଲେ ଏବଂ ରାଜ୍ୟ ଶାସନରେ ନିରନ୍ତରତା ଦେଖିବାକୁ ମିଳିଥିଲା। ଏହି ରାଜବଂଶ ଗୁଡ଼ିକୁ ମୋଟ 8ଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥିଲା। ପ୍ରଥମ ରାଜବଂଶର ପ୍ରତିଷ୍ଠାତା ଥିଲେ ରାଜା ମେନେସ୍। ତାଙ୍କ ରାଜତ୍ୱ କାଳରେ ଇଜିପ୍ଟର ଏକତ୍ରୀକରଣ ହୋଇଥିଲା। ଯେତେବେଳେ ମେନସ୍ ରାଜଶାସନ କରୁଥିଲେ, ରାଜବଂଶର ପ୍ରତିଷ୍ଠାତା ଥିଲେ, ସେ ସମୟରେ ରାଜତ୍ୱ କାଳରେ ଇଜିପ୍ଟର ଏକତ୍ରୀକରଣ ହୋଇଥିଲା। ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଥିଲେ ଏହାର ଶେଷ ରାଜବଂଶର ଦାୟତ। ସେ 332 ଖ୍ରୀଷ୍ଟପୂର୍ବରେ ସିଂହାସନ ଆରୋହଣ କରିଥିଲେ। ଇଜିପ୍ଟ ରାଜାଙ୍କୁ ଫୋରହ ବୋଲି ମଧ୍ୟ କୁହାଯାଉଥିଲା। ଫୋରହ ସେ ତାଙ୍କ ପରିବାର ବର୍ଗଙ୍କୁ ନେଇ ଶାସନ କରୁଥିଲେ। ଶାସନରେ ତାଙ୍କର ଏକାଧିକାର ରହିଥିଲା। ତାଙ୍କୁ ଈଶ୍ୱରଙ୍କ ମାନବ ରୂପ ବୋଲି ମନେ କରାଯାଉଥିଲା। କାହାକୁ? ଫୋରହଙ୍କୁ। ସେହି ଆଧାରରେ ପ୍ରଜାଙ୍କର ସମ୍ପତ୍ତି, ସମୃଦ୍ଧି, ସୁରକ୍ଷା ଏବଂ ଜୀବନ ତାଙ୍କ ଦୟା ଉପରେ ନିର୍ଭରଶୀଳ ଥିଲା। ପ୍ରଜାଙ୍କଠାରୁ ଉତ୍ପାଦନର 1/5 କର ଅସୁଲି କରାଯାଉଥିଲା, ଯାହାକି ପ୍ରଜାଙ୍କୁ ବିନା ପାଉଣାରେ ବେଠି ମଧ୍ୟ ଖଟିବାକୁ ପଡ଼ୁଥିଲା। ପ୍ରଜାଙ୍କୁ ବିନା ପାଉଣାରେ, ବିନା ପାଉଣା କହିଲେ କୌଣସି ପ୍ରକାରର ଟଙ୍କା ବା ପଇସା ଦିଆଯାଉନଥିଲା। ସେମାନଙ୍କୁ ମାଗଣାରେ ଖଟିବାକୁ କୁହାଯାଉଥିଲା। ପ୍ରଜାଙ୍କଠାରୁ ଅସୁଲି କର ଓ ଶ୍ରମର ଉପଯୋଗ କରି ରାଜା ବିଶାଳ ରାଜପ୍ରସାଦ ଓ ଅନ୍ୟାନ୍ୟ ଭବ୍ୟ ନିର୍ମାଣ କରିଥିଲେ। ପ୍ରଜାଙ୍କଠାରୁ କର ଆଦାୟ କରି ସେ କରରେ ସେ ବିଶାଳ ବଡ଼ ବଡ଼ ରାଜପ୍ରସାଦ, ଅନ୍ୟାନ୍ୟ ଭବ୍ୟ ନିର୍ମାଣ ମଧ୍ୟ କରିପାରିଥିଲେ। ଇଜିପ୍ଟ ସଭ୍ୟତାରେ ଧର୍ମର ଖୁବ୍ ମହତ୍ତ୍ୱ ରହିଥିଲା, ଯାହାକି ରାଜ୍ୟ ଶାସନରୁ ଆରମ୍ଭ କରି ସାମାଜିକ ଜୀବନ ଯାଏ ସବୁ କ୍ଷେତ୍ରରେ ଧର୍ମର ପ୍ରଭୃତ ଦେଖିବାକୁ ମିଳେ। ଏଠାରେ ବହୁତ ଲୋକ ଧର୍ମାବଲମ୍ବୀ ଥିଲେ ବା ଧର୍ମକୁ ବିଶ୍ୱାସ କରୁଥିଲେ। ଇଜିପ୍ଟର ଦେବାଦେବୀଙ୍କୁ ବିଭିନ୍ନ ଜୀବଜନ୍ତୁ, ମଣିଷ ତଥା ପ୍ରାକୃତିକ ଶକ୍ତି ରୂପରେ ମଧ୍ୟ ଚିହ୍ନିତ କରାଯାଉଥିଲା। ରେ ଅର୍ଥାତ୍ ସୂର୍ଯ୍ୟ ଥିଲେ ପ୍ରମୁଖ ଦେବତା। ସେମାନେ ସୂର୍ଯ୍ୟଙ୍କୁ ବେଶୀ ମାନୁଥିଲେ ଇଜିପ୍ଟ ସଭ୍ୟତାର ଲୋକମାନେ। ପ୍ରାଚୀନ ଇଜିପ୍ଟରେ ଜୀବନକୁ ନେଇ ଏକ ସ୍ପଷ୍ଟ ଧାର୍ମିକ ଧାରଣା ମଧ୍ୟ ରହୁଥିଲା। ଜୀବନ ବିଶେଷ କରି ରାଜାଙ୍କ ଜୀବନ ଅବିନାଶୀ। କାଳକ୍ରମେ ରାଜବଂଶର ଅନ୍ୟ ସଦସ୍ୟ ଓ ସମ୍ଭ୍ରାନ୍ତ ଅଭିଜାତ ବର୍ଗର ଲୋକମାନଙ୍କୁ ମଧ୍ୟ ଅବିନାଶୀ ବୋଲି ମନେ କରାଯାଉଥିଲା। ଧୀରେ ଧୀରେ ରାଜାଙ୍କୁ ମଧ୍ୟ ଅବିନାଶୀ ବୋଲି ମନା କରାଯାଉଥିଲା। ତାପରେ ଧୀରେ ଧୀରେ ସେଇ ରାଜବଂଶୀର ଲୋକମାନଙ୍କୁ, ପରିବାର ବର୍ଗଙ୍କୁ ମଧ୍ୟ ଅବିନାଶୀ ବୋଲି କୁହାଯାଉଥିଲା। ମୃତ୍ୟୁ ପରେ ସେମାନଙ୍କୁ କବର ଦେଲାବେଳେ ଖାଦ୍ୟ, ପାନୀୟ, ଗହଣା ଗାଣ୍ଠି ଆଦି ସାଙ୍ଗରେ ରଖାଯାଉଥିଲା। ଯେତେବେଳେ ସେମାନେ ମୃତ୍ୟୁ ପରେ ସେମାନେ ମରିଯାଉଥିଲା ପରେ ସେମାନଙ୍କୁ କବରରେ ଖାଦ୍ୟ, ପାନୀୟ, ଗହଣା ଗାଣ୍ଠି ଏଗୁଡ଼ା ମଧ୍ୟ ଦିଆଯାଉଥିଲା। ଅନେକ ସମୟରେ ରାଜାଙ୍କର ପ୍ରିୟ ଘୋଡ଼ା ଏବଂ ଚାକରକୁ ମଧ୍ୟ ହତ୍ୟା କରି ମୃତ ଶରୀର ପାଖରେ ରଖାଯାଉଥିଲା। ସେମାନଙ୍କୁ ହତ୍ୟା କରି ରଖାଯାଉଥିଲା ଏବଂ କବର ଉପରେ ପିରାମିଡ଼ ନାମରେ ଭବ୍ୟ ନିର୍ମାଣ କରାଯାଉଥିଲା। ପିରାମିଡ଼ ମଧ୍ୟରେ ଅଧିକ ଭବ୍ୟ ହେଲା କାଏରା ନିକଟସ୍ଥ ଗିଜା ଠାରେ ଥିବା 3 ଜଣ ରାଜାଙ୍କ ପିରାମିଡ଼। ଏଠାକାର ବୃହତ୍ତମ ପିରାମିଡ଼ କୁଫୁର ଉଚ୍ଚତା 481 ଫୁଟ ଥିଲା। ଏଥିରେ 23 ଲକ୍ଷରୁ ଅଧିକ ବିଶାଳ ପଥରର ବ୍ୟବହାର ହୋଇଛି, ଯାହାକି ପଥର ଗୁଡ଼ିକର ହାରାହାରି ଓଜନ ହେବ 2.5 ଟନ୍। ଗ୍ରୀକ୍ ଐତିହାସିକ ହେରୋଡୋଟସ୍ଙ୍କ ମତରେ ଏହାର ନିର୍ମାଣରେ ଲକ୍ଷେ ଲୋକ ନିୟୋଜିତ ହୋଇଥିଲେ ଏବଂ ସେମାନଙ୍କୁ ଦୀର୍ଘ 20 ବର୍ଷ ଧରି ପରିଶ୍ରମ କରିବାକୁ ପଡ଼ିଥିଲା। ପିରାମିଡ଼ ଏବଂ ତହିଁରେ ଥିବା ସାମଗ୍ରୀ ଗୁଡ଼ିକରୁ ଇଜିପ୍ଟ ସଭ୍ୟତାର ଇତିହାସ ରଚନା ନିମନ୍ତେ ଅନେକ ତଥ୍ୟ ମିଳିଥାଏ। ପିରାମିଡ଼ର ଭବ୍ୟତାରୁ ତତ୍କାଳୀନ ନିର୍ମାଣ କୌଶଳ, କୃଷି ଉତ୍ପାଦନ ତଥା ପ୍ରଜା ଉପରେ ଥିବା କର ଭାର ଆଦି ସମ୍ବନ୍ଧରେ ଧାରଣା କରିହୁଏ। ପ୍ରାଚୀନ ଇଜିପ୍ଟ ସଭ୍ୟତାରେ ଲେଖନ ପ୍ରଣାଳୀରେ ମଧ୍ୟ ବିକାଶ ହୋଇଥିଲା, ଯଦିଓ ତା ପୂର୍ବରୁ ମେସୋପଟାମିଆରେ ଲେଖନ ବ୍ୟବସ୍ଥା ବିକାଶ ଲାଭ କରିସାରିଥିଲା। ସମ୍ଭବତଃ ଇଜିପ୍ଟବାସୀମାନେ ମେସୋପଟାମିଆରୁ ଲେଖା ଶିଖିଥିଲେ, ଯଦିଓ ସେମାନଙ୍କ ଲିପି ସ୍ୱତନ୍ତ୍ର ଥିଲା। ସେଠାକାର ଲିପି ଥିଲା ଚିତ୍ର ସର୍ବସ୍ୱ। ତାକୁ ହେରୋଗ୍ଲିଫ୍ ବୋଲି କୁହାଯାଉଥିଲା। ହେରୋଗ୍ଲିଫ୍ ଗ୍ରୀକ୍ ଭାଷାରେ ଏହାର ଅର୍ଥ ହେଲା ପବିତ୍ର
ଲେଖନ ଲେଖନ ପାଇଁ ବ୍ୟବହୃତ ପର୍ଣ୍ଣକୁ ପାପିରସ୍ କୁହାଯାଉଥିଲା। ଯେଉଁ ସବୁ ଲେଖନ ପାଇଁ ବ୍ୟବହୃତ ଯେଉଁ ପର୍ଣ୍ଣ ବ୍ୟବହାର କରାଯାଉଥିଲା ତାହାକୁ ପାପିରସ୍ କୁହାଯାଉଥିଲା। ତାହାରି ଆଧାରରେ ପେପର ବା ତାକୁ କହିବା ଆମେ କାଗଜ ଶବ୍ଦର ଉତ୍ପତ୍ତି ହୋଇଥିଲା। ପ୍ରାଚୀନ ଇଜିପ୍ଟରେ ସାହିତ୍ୟର ବିବିଧତା ମଧ୍ୟ ରହିଥିଲା। ସାହିତ୍ୟର ମଧ୍ୟ ବିବିଧତା ରହିଥିଲା। ମନ୍ତ୍ର, କିମ୍ବଦନ୍ତୀ, ମ୍ୟାଜିକ୍ ଫର୍ମୁଲା, ଯାତ୍ରା ବୃତ୍ତାନ୍ତ ଏବଂ ଉପଦେଶାତ୍ମକ ରଚନା ଆଦି ସାହିତ୍ୟରେ ରହିଥିଲା। ପ୍ରାଚୀନ ଇଜିପ୍ଟର ଇତିହାସ ରଚନା ନିମନ୍ତେ ଏହି ସାହିତ୍ୟ ତଥ୍ୟ ପ୍ରମାଣ ରୂପରେ ଖୁବ୍ ଉପାଦେୟ ସିଦ୍ଧ ହୁଏ। ତହିଁରୁ ତତ୍କାଳୀନ ସାମାଜିକ, ରାଜନୈତିକ ତଥା ଆର୍ଥିକ ଜୀବନ ସମ୍ବନ୍ଧରେ ଅନେକ କିଛି ଧାରଣା ମଧ୍ୟ ରହିଛି। ଇଏ ଥିଲା ଆଜିର ଆଲୋଚନାର ବିଷୟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଥ୍ୟାଙ୍କ ୟୁ।